अवहेलित अवस्था रे बिजु बाबूंक प्राइवेट ड्राइवर आज दयनीय अवस्था रे दिन काटुछन्ति। कटक आठगड़ तिगिरिया ब्लॉक बिरिपुट गांव वृंदावन महाराणा बिजुंक समय रे तांकर प्राइवेट ड्राइवर भाबे कार्य करूथिले, किंतु वर्तमान भंका घरे वृद्ध वयस रे अति दयनीय भाबे दिन काटुछन्ति। मुख्यमंत्री को बारंबार निज अवस्था संबंध रे जणाइछन्ति, हेले कोनोसी सहायता मिलि नथिबा कहिछन्ति। घटना को अनेक बुद्धिजीवी नापसंद करिछन्ति, तबडे खूब शीघ्र समस्त सरकारी व्यवस्था जोगाइ देबा को प्रतिश्रुति देइछन्ति स्थानीय वीडियो। ମୁଁ ଖଲିକଟରୁ ଆଣିକି ରୁଚି ମହାପାତ୍ର ଆଉ ଦୈତାରୀ ବେହେରାକୁ ଲକ୍ଷ୍ମଣ ମହାପାତ୍ର MP, ତାପରେ ଦୈତାରୀ ବେହେରାକୁ ବଟକୃଷ୍ଣ ଜେନା, ତାପରେ ସୁରେନ୍ଦ୍ର ଦ୍ୱିବେଦୀ କି ଦୀନବନ୍ଧୁ ସାହୁ, ଏ ଚାରିଟା ଇଲେକ୍ସନ୍ ତାଙ୍କ ସାଙ୍ଗରେ ଲଢ଼ିକି ଖୁସି ହେଇଥିଲେ ମୋତେ। ତାଙ୍କ ସକାଶେ ବହୁତ ଖଣ୍ଡିଆ ଖାବରା ମୁଁ ହେଇଛି, ଏଇଠି ଖାଇଛି ଛୁରୀମାଡ଼ ଫୁରିମାଡ଼ ଗଞ୍ଜାରେ। ତେଣୁ ମୋତେ ସେ କହିଥିଲେ ଦିଲ୍ଲୀ ନଯିବା ପୂର୍ବରୁ ଯେ ମୁଁ ତୋ କଥା ବୁଝିକି ଯିବି, ଆଉ ତାପରେ ସେ ଦିଲ୍ଲୀ ଗଲା ଆଉ ଫେରିଲେନି। ମୁଁ ଆଉ କ'ଣ କହି ନିରାଶ ହେଇଛି। କେତେ ବର୍ଷ ବିଜୁବାବୁଙ୍କ ଡ୍ରାଇଭର ରହିଲେ? ମୁଁ 7-8 ବର୍ଷ ରହିଲି। ଆଉ କ'ଣ କୁଆଡ଼େ କୁଆଡ଼େ ସବୁ ଗାଡ଼ି ଚଲେଇକି ଏଇ ଖଲିକଟ ରଘୁନାଥପୁରଠୁ ଆରମ୍ଭ କରିକି ଏ ଆମ ତିଗିରିଆ ବାଙ୍କି ଫାଙ୍କି ହେଣିଥିଲେ ସବୁ। ଆଉ ବହୁତ ଦୁଃଖରେ 300 ଚାଉଳ 30 ଟଙ୍କା ମିଳୁଛି ଆମକୁ ଦୁଇ ଜଣଙ୍କୁ, ସେଇଥିରେ ଗୁଜାରଣ ମେଣ୍ଟ ଏ ଭତ୍ତା ଦୁଇ ଜଣଙ୍କୁ 30 ଟଙ୍କା, 5,000 ଦିନକୁ ପଡ଼ିଲା 30 ଟଙ୍କା, ଚାଉଳ ମିଳୁଛି 10 କେଜି। ଇନ୍ଦିରାବାସ ମୋ କୁଡ଼ିଆ ଦେଇଥିଲି 12 ମସିହାରେ, ଏଇ ଘର ଏମିତି ଅଧା ହେଇକି ପଡ଼ୁଛି 40,000 ଟଙ୍କା। ନବୀନଙ୍କୁ ଏତିକି ଅନୁରୋଧ, ବାପାର ଆଶା ସେମାନେ ପୂର୍ଣ୍ଣ କରିଛନ୍ତି, ଏ ଗରିବ ଆଶାଟା ଟିକେ ପୂର୍ଣ୍ଣ କରନ୍ତୁ। ସଂକ୍ରାନ୍ତୀୟ ଖବର ଆମ ପାଖକୁ ଆସିଥିଲା ଏବଂ ଗତ ବର୍ଷ ଆମେ ନିଜେ ତା ଘରକୁ ଭିଜିଟ୍ କରିଥିଲୁ। ଆମର ଇନଫର୍ମେସନ୍ ହିସାବରେ ସିଏ ତାଙ୍କୁ କିଛି ବର୍ଷ ତଳେ ଗୋଟେ ସରକାରୀ ବାସଗୃହଟେ ଦିଆଯାଇଥିଲା ଏବଂ ସିଏ ଏବେ ବି ଚାଉଳ ଏବଂ ଭତ୍ତା ମଧ୍ୟ ଆମ ତରଫରୁ ପାଉଛନ୍ତି। ତାଙ୍କର ଗୋଟେ ଇସ୍ୟୁ ହେଲା କି ସେ ସମୟରେ ଯେତିକି ଫଣ୍ଡ ସରକାରଙ୍କ ତରଫରୁ ମିଳିଥିଲା ତାକୁ ସେ 100% ୟୁଟିଲାଇଜେସନ୍ କରିପାରିନଥିଲେ ଏବଂ ପୁରା ଘରଟା ସେ କମ୍ପ୍ଲିଟ୍ କରିପାରିନଥିଲେ। ଏତିକି ଅସୁବିଧା ଅଛି, ଅଦରୱାଇଜ୍ ଆମ ତରଫରୁ ଯାହା କିଛି ଫ୍ୟାସିଲିଟିଜ୍ ଅଛି ସେ ରେଗୁଲାରଲି ଆଭେଲ୍ କରିଆସୁଛନ୍ତି। ଆମେ ଡିଷ୍ଟ୍ରିକ୍ଟକୁ ରିପୋର୍ଟ ପଠାଇ ଦେଇଛୁ ଏବଂ ଯଦି ଭବିଷ୍ୟତରେ କିଛି ହେଇପାରିବ ତାଙ୍କ ପାଇଁ ଆମେ ଡେଫିନେଟଲି କରିବୁ।